ଏଥର ନିର୍ବାଚନରେ ଓଲଟିବ ବାଜି। ବିଜେଡି ବିଜେପି ପ୍ରାର୍ଥୀକୁ ପାରେ ଦେବେ ସ୍ୱାଧୀନ ପ୍ରାର୍ଥୀ। ଭାଗ ଭାଗ ହୋଇଯିବ ସମସ୍ତ ଭୋଟ। 2024 ନିର୍ବାଚନର ସମୀକରଣ ବଦଳାଇବେ ସ୍ୱାଧୀନ ପ୍ରାର୍ଥୀ। ଏଥର ନିର୍ବାଚନରେ ଓଲଟିବ ବାଜି। ବିଜେଡି ବିଜେପିର ବିଜୟ ରାସ୍ତାରେ କଣ୍ଟା ସାଜିବେ ସ୍ୱାଧୀନ ପ୍ରାର୍ଥୀ। ହଁ ଦର୍ଶକ ବନ୍ଧୁ, ଦଳରେ ଦଶନ୍ଧି ଧରି ରହିବା ପରେ ବି ଚଳିତ ନିର୍ବାଚନରେ ଅନେକ ପୁରୁଖା ନେତାଙ୍କୁ ଟିକେଟ୍ ମିଳିନି। ଏପରିକି ଟିକେଟ୍ ପାଇଁ ଅନ୍ୟ ଦଳକୁ ଡିଆଁ ମାରିଥିବା ନେତାଙ୍କୁ କୋଳେଇ ନେଇଥିଲେ ମଧ୍ୟ ଟିକେଟ୍ ପାଇଁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି, ଯାହାକୁ କେନ୍ଦ୍ର କରି ଅନେକ ନେତା ଏଥର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଛିଡ଼ା ହୋଇଛନ୍ତି। ତେବେ ଏହି କ୍ରମରେ ଶୀର୍ଷରେ ରହିଛନ୍ତି ବିଜେଡିର ଆଗଧାଡ଼ିର ନେତା ତଥା ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ। ସମୀରଙ୍କୁ ବିଜେଡି ଏଥର ଟିକେଟ୍ ଦେଇନଥିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ ବୋଲି ପ୍ରାୟତଃ ସ୍ପଷ୍ଟ ହୋଇଛି। ସମୀରଙ୍କ ପରି ଖୋର୍ଦ୍ଧା ବିଜେପିର ଚର୍ଚ୍ଚିତ ଚେହେରା କାଳୁ ଖଣ୍ଡାୟତରାୟ ମଧ୍ୟ ଟିକେଟ୍ ନ ମିଳିବାରୁ ବିଜେପି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ବିଜେପି ପାଇଁ 10 ବର୍ଷ କାମ କରିଥିଲେ ମଧ୍ୟ ଟିକେଟ୍ ପାଇଁ ତାକୁ ନିରାଶ ହେବାକୁ ପଡ଼ିଛି। 10 ବର୍ଷର ସମ୍ପର୍କ ଅପେକ୍ଷା 10 ଦିନର ସମ୍ପର୍କ ଦଳ ପାଇଁ ଦରକାରୀ ହୋଇଗଲା ବୋଲି କାଳୁ ପରୋକ୍ଷରେ କହିଥିଲେ। ସେହିପରି ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ହେଉଛନ୍ତି ଦେବାଶିଷ ନାୟକ। ସେ ବରୀ ଆସନରୁ ବିଜେଡି ଟିକେଟ୍ରୁ 4 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଗତ ନିର୍ବାଚନରେ ଦଳଟାଙ୍କୁ ଟିକେଟ୍ ଦେଇନଥିଲା। ଯେଉଁ ରାଗରେ ସେ ଚଳିତ ନିର୍ବାଚନ ପୂର୍ବରୁ ଦଳ ଛାଡ଼ି ବିଜେପି ଶିବିରକୁ ଆସିଥିଲେ, କିନ୍ତୁ ସେଠାରୁ ମଧ୍ୟ ତାଙ୍କ ଟିକେଟ୍ ପାଇବା ଆଶା ଆଶାରେ ରହିଯାଇଛି। ଅନ୍ୟପଟେ ଖଣ୍ଡପଡ଼ାରୁ ମଧ୍ୟ ନୂଆ ଚେହେରାକୁ ଦଳ ଭରସା କରିଛି। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟ ପଟ୍ଟନାୟକ ବିଜେଡିରୁ ଆଉଟ୍ ହେବା ପରେ ସେ ଏଥର ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯାହାପରେ ଏହି ଆସନରୁ ଅନୁଭବ ପଟ୍ଟନାୟକ ପ୍ରାର୍ଥୀ ହେବା ନେଇ ସ୍ପଷ୍ଟ ହୋଇଥିଲା। କିନ୍ତୁ ଅନୁଭବଙ୍କ ଟିକେଟ୍ କାଟି ଦଳ ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି, ଯାହାପରେ ସୌମ୍ୟ ଏବଂ ଅନୁଭବ ଉଭୟ ଏବେ ସ୍ୱାଧୀନ ପ୍ରାର୍ଥୀ ହୋଇ ଛିଡ଼ା ହେବାକୁ ଅଣ୍ଟା ଭିଡ଼ିଲେଣି। ତେବେ ଏମାନଙ୍କ ଭଳି ରାଜ୍ୟର ଅନେକ ପୁରୁଖା ନେତା ଏଥର ସ୍ୱାଧୀନ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖାଯାଉ ଏମାନଙ୍କଠାରୁ ଟିକେଟ୍ ଛଡ଼ାଇ ନେବାର ପରିଣାମ ଦଳ ଉପରେ କେତେ ଭାରି ପଡ଼ୁଛି ଏବଂ ଏମାନେ ଦଳର ବିଜୟ ପଥରେ ବ୍ରେକ୍ ଲଗାଇ ପାରୁଛନ୍ତି ନା ନାହିଁ ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ ରିଓ ନ୍ୟୁଜ୍।